ପାରାଦୀପ ସହରାଞ୍ଚଳ ଜନସମାଗମ ତଥା ରଙ୍ଗୀନ ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ବଜାର ଘାଟରେ ଭିଡ଼ ହୋଇଥାନ୍ତା, ସେହି ଜାଗା ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସରକାରଙ୍କ କୋଭିଡ ଗାଇଡଲାଇନରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପାରାଦୀପର ବିଭିନ୍ନ ଶିଳ୍ପ ଅନୁଷ୍ଠାନମାନଙ୍କରେ ତଥା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅତି ନିରାଡମ୍ବର ଭାବେ ଏ ବର୍ଷ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ପ୍ରାୟ ସମସ୍ତ ଶ୍ରମିକ ସଂଗଠନ ଓ ପାରାଦୀପ ବନ୍ଦରର ବିଭିନ୍ନ କାର୍ଯ୍ୟାଳୟ ପରିସରରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଜଗନ୍ନାଥ ପରିଜା, ସାଧାରଣ ସମ୍ପାଦକ, ପାରାଦୀପ ଫୋର୍ଟି ଓନର୍ସ ଆସୋସିଏସନ୍। କ'ଣ କହିବେ, ଏଥରକ ଚଳିତ ବର୍ଷ କିଭଳି ଭାବରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି? ପବିତ୍ର ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଫୋର୍ଟି ଓନର୍ସ ଆସୋସିଏସନ୍ର ସମସ୍ତ ସଦସ୍ୟ ଆଉ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଏଥରକ ସରକାରୀ କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ, କଟକଣାକୁ ଆଖି ଆଗରେ ରଖି ନିରାଡମ୍ବର ଭାବରେ ସଂଘ କାର୍ଯ୍ୟାଳୟରେ ବିଧିବଦ୍ଧ ପ୍ରକ୍ରିୟାରେ ଆମେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଲକ୍ଷ୍ୟ ଧାର୍ଯ୍ୟ ରହିଛି, ପାରାଦୀପ ଶିଳ୍ପାୟନରେ ଯେଉଁ ପରିବହନ ବ୍ୟବସ୍ଥାର ଯେଉଁ ଧୀର ଆଉ ମନ୍ଥର ପ୍ରକ୍ରିୟା ଦେଖାଦେଇଛି, ତାହା କିଭଳି ଆଗାମୀ ଦିନରେ ଚଳଚଞ୍ଚଳ ହେବ, ଆଜି ପାରାଦୀପ ଫୋର୍ଟି ଓନର୍ସ ଆସୋସିଏସନ୍ ତରଫରୁ ଯଥାସମ୍ଭବ ଚେଷ୍ଟା ଅବ୍ୟାହତ ରହିଛି ଏବଂ 2022ରେ ବେଳକୁ କୋଭିଡ଼ କଟକଣା ପ୍ରତିହତ ହେଲା ପରେ ତା ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା କାର୍ଯ୍ୟ ଆମର କରିବୁ ବୋଲିକିରି ଆଶା ରଖିଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣ କରାଯାଇଥିଲା ବେଳେ ପୂଜାବିଧି ପରମ୍ପରା ରକ୍ଷା କରାଯାଇ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ତଥା ସଭ୍ୟମାନଙ୍କୁ ନେଇ ଏହି ପୂଜା କରାଯାଇଛି। କିଭଳି ଭାବରେ ଏହି କରୋନା ମହାମାରୀ ମଣିଷ ସମାଜରୁ ଦୂରେଇ ଯାଉ, ସେ ନେଇ ଶ୍ରମିକ ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଶ୍ରୀ ରଞ୍ଜନ କୁମାର ପଲାଇ, ସାଧାରଣ ସମ୍ପାଦକ, ପୂର୍ବ ଭାରତ ଦ୍ରବ୍ୟ ଶ୍ରମିକ ସଂଘ, ପାରାଦୀପ। ଆଜିର ବିଶ୍ୱକର୍ମା ପୂଜାକୁ କିଭଳି ଭାବରେ କରାଯାଇଛି? ବିଶ୍ୱକର୍ମା ପୂଜା ତ ସଂକୁଚିତ ହୋଇଛି, ବିଧି ମୁତାବକ ପାଳନ ହେଇଛି। ତେବେ ପାରାଦୀପର ଗୋଟେ ପ୍ରସିଦ୍ଧ ଯାହାକି ପୂଜା କରାଯାଏ, ତାକୁ ଏଥରକ ଯେଉଁ ନିରାଡମ୍ବର ଭାବେ କରାଯାଇଛି, ଆପଣଙ୍କର ସଂଗଠନ ପକ୍ଷରୁ କିଭଳି ଭାବରେ କରାଗଲା? ଆଜିର କଳସୀ ଯାତ୍ରା, କଳସୀ ଯାତ୍ରା ସହିତ ପୂଜାକୁ କିଭଳି ସମୟ ବଡ଼ ବଳବାନ। ଯେତେବେଳେ ଯାହା ସମୟ ଆସିছে, ଆମେ ତ ମାନିବାକୁ ପଡ଼ିବ। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସି ବିନା ଭକ୍ତରେ ହେଇପାରୁଛି, ଆମେ ବି ଆଉ କେଉଁଠି ତାଙ୍କ ଆସୁ? ତେଣୁ ଆମ ସଭାପତିଙ୍କ ନିର୍ଦ୍ଦେଶ, ସରକାରଙ୍କର ଆଦେଶକୁ ଆମେ ମାନିବା। ଅନ୍ତତଃ ପକ୍ଷେ କରୋନାରୁ ସମସ୍ତେ ମୁକ୍ତ ରୁହନ୍ତୁ, ଏ ଆଜିର ପ୍ରାର୍ଥନା ଆମର ଠାକୁରଙ୍କ ପାଖରେ। ପୂଜା ଗୁଡ଼ିକୁ କିଭଳି ଭାବରେ ସାରିছে? ଶାନ୍ତିର ସହିତ, ଏକଦମ ଭାଇଚାରାର ସହିତ, ଶାନ୍ତିର ସହିତ। କ'ଣ କହିବେ, ପୂର୍ବରୁ କେମିତି ଚାଲିଥିଲା, ପୂର୍ବରୁ କେମିତି? ପୂର୍ବରୁ ତ ବହୁତ ଆଗରେ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ସମସ୍ତେ ଗୋଟିଏ ଡୋରିରେ ବନ୍ଧା ଅଛନ୍ତି। ଆମେ ସେ ଡୋରି ସାଙ୍ଗରେ ଅଛୁ। ଆମେ ଅସାମାଜିକତାକୁ ଯିବାର ପ୍ରଶ୍ନ ଉଠୁ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।